ଆପଣ ଦେଖୁଛନ୍ତି ଲକଡାଉନ ସମୟରେ ସଫେଇ କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେଉଁଭଳି ଭାବରେ ବିଏମ୍ସିର କର୍ମକର୍ତ୍ତାମାନେ ତାଙ୍କୁ ଏକ୍ସଟ୍ରା ନିଯୁକ୍ତି କରାଯାଇଛି, ଯେଉଁଭଳି ଭାବରେ ପରିବେଶକୁ ସଫା ସୁତୁରା ରଖିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ସରକାରଙ୍କ ତରଫରୁ। ଆପଣ ଦେଖୁଛନ୍ତି ଲକଡାଉନକୁ କିଭଳି ଭାବରେ ସଫଳ କରିହେବ, କରୋନାକୁ କିଭଳି ଭାବରେ ପ୍ରତିହତ କରିହେବ ସେ ନେଇ ବର୍ତ୍ତମାନ ସରକାର ବେଶ ଚିନ୍ତିତ ଥିବା ପରିଲକ୍ଷିତ ହୋଇଛି। ଆପଣ କ'ଣ ସମସ୍ୟା ହେଉଛି ଆଜ୍ଞା? ଲକଡାଉନକୁ ନେଇ ଆପଣଙ୍କୁ କ'ଣ ସମସ୍ୟା ହେଉଛି ନା ସବୁ ଠିକ୍ଠାକ୍ ଅଛି? ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ଅନୁଦାନ କିମ୍ବା ମାସ୍କ ସାନିଟାଇଜର ଏସବୁ କିଛି ଦିଆ ହେଇଛି? ସାନିଟାଇଜର ଦେଇଛନ୍ତି, ସାନିଟାଇଜର ହାତ ହାତ ଧୋଇବା ପାଇଁ ଯୋଉ ମାନେ ଡେଟଲ ଫେଟଲ ଦେଇଛନ୍ତି ସବୁ? କେତେଟାରୁ କେତେଟା ସମୟ ଆପଣ ଡ୍ୟୁଟି କରୁଛନ୍ତି? କେତେ ଟଙ୍କା ପାଉଛନ୍ତି ପାଖାପାଖି? ଆଚ୍ଛା ଆଚ୍ଛା, ଆଉ କ'ଣ ସମସ୍ୟା ହେଉଛି ଆପଣଙ୍କୁ ଆପଣ ଡ୍ୟୁଟି କ୍ଷେତ୍ରରେ? ଲୋକମାନେ କିଏ ପ୍ରତିରୋଧ କରୁଛନ୍ତି କି ଡ୍ୟୁଟି କରିବା ସମୟରେ ଲୋକ ସାହାଯ୍ୟ କରୁଛନ୍ତି ଆପଣଙ୍କୁ? ଏ ଲକଡାଉନକୁ ଆପଣ କେମିତି ଭାବରେ ଦେଖୁଛନ୍ତି? ଲକଡାଉନ ଲୋକଙ୍କ ପାଇଁ ଭଲ ହବ ନା ଖରାପ ହବ? ଭଲ ହବ ନା, ଆମେ ସଫା କରୁଛୁ ଭଲ ପାଇଁ ନା। ହଁ ଧନ୍ୟବାଦ। ମାଉସୀ କଣ ଲାଗୁଛି ଆପଣଙ୍କୁ ଆମେ କରୋନା ଠୁ ଜିତିପାରିବା ନା ବାସ୍ତବରେ ଜିତିପାରିବା? ନା, କରୋନାକୁ ଜିତିବା। ତେବେ ସାମାଜିକ ଦୂରତା ଉପରେ କଣ କହିବେ? ଯେମିତି ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ର କଥା ଥିଲା ଯେ ପରସ୍ପର ଆମେ ପରସ୍ପରଠୁ ଦୂରେଇ ରହିବା, ପ୍ରକୃତରେ ବାସ୍ତବରେ ଏହା ଚାଲିଛି କି? ଦୂରେଇ ରହୁଛନ୍ତି, ଲୋକମାନେ ବି ଘରୁ ବାହାରୁ ନାହାନ୍ତି। ହଁ ଅଧାକୁ ବାହାରୁଛନ୍ତି ନାଇଁ?